ଲୀଳା ପରେ ରାଜନୀତି ଦେଖିବା କି ରାଜନୀତି, ପାଣିରେ ପଶିବା ରାଜନୀତି। ଭାଇ ଶୁଣନ୍ତୁ, କଥାଟା ଭାବନ୍ତୁ। ରାଜନୀତି କରିବେ ଯଦି ଏଇ କଳାଟାକୁ ନିହାତି ଜାଣିବାକୁ ପଡ଼ିବ। ବିଶେଷ କରି ବନ୍ୟା ଟାଇମ୍ରେ ୟାର ଡିମାଣ୍ଡ କାହିଁରେ କ'ଣ? ଏ ଦେଖନ୍ତୁ, ଡିମାଣ୍ଡ କଥା କୋଉ କୋଉ ଡଙ୍ଗାର ଦୃଶ୍ୟ ହେଲେଣି। କିଏ କିଏ? ହେଁ, ଭୋଗରାଇ ବିଧାୟକ ତଥା ବିଜେଡି ମୁଖ୍ୟ ସଚେତକ ଅନନ୍ତ ଦାସ ମହୋଦୟ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଗବ ଗାଁ। ଆଜ୍ଞା, ଆପଣ ଖାଲି ବନ୍ୟା ଘେରରେ ଥିବା ଏଇ ଗାଁର ରୂପକୁ ଦେଖନ୍ତୁ। ହଁ ମ, ଆମେ ଦେଖିଲେ କ'ଣ ହବ? ଲୋକଙ୍କ ଦୁଃଖ ବୁଝିବା ବା ଖୋଦ ବିଧାୟକ ଆଇଛନ୍ତି, ସିଏ ଦେଖିଲେ ସବୁ କଥା ଠିକ ଆସିବେନି। ଆରେ, ରଘୁ ମହାନ୍ତି ଗଲା ପରେ ସାର୍ ଏଇନେ ଏଣ୍ଟାୟାର ବାଲେଶ୍ୱରର ବରିଷ୍ଠ ନେତା। ଆରେ, ବିଧାୟକଠି ଲୋକଙ୍କୁ ସମ୍ଭାଳିବେ କ'ଣ, ତାଙ୍କୁ ସମ୍ଭାଳିବାକୁ ପଡ଼ିଲାଣି। ଅବଶ୍ୟ ଖାଲି ଅନନ୍ତ ବାବୁ ତ ନୁହଁ, ତାଙ୍କ ସାଙ୍ଗରେ ବିଜେଡି ସଭାପତିଙ୍କର ବି ବାଲାନ୍ସ ରହୁନାହିଁ। ହଁ ମ, କି ଆମେ ଏସି ଗାଡ଼ିରେ ବସିବା ଲୋକ, ଡଙ୍ଗାରେ ବସିବାର ଅଭ୍ୟାସ ଅଛି ନା କ'ଣ ବାଲାନ୍ସ ରହିବ? ଅନନ୍ତ ବାବୁ, ଆପଣ ବିଧାୟକ ହେଇକି ଯଦି ପାଣିରେ ପଶୁ ପଶୁ ବାଲାନ୍ସ ଫେଲ୍ ହେବେ ଆଜ୍ଞା, ସବୁ ବିଭ୍ରାଟ ହେଇଯିବ। ନା ନା, ଆମ ଲୋକ ଯାହା ହେଲେଣି, ଆସନ୍ତା ନିର୍ବାଚନ ବେଳକୁ ପାଣି ପିଇ ଦେବେ ଲୋକ। ପାଣି ପିଇବା ଆଗରୁ ସାର୍ ଆମର ଚୁଡ଼ା ଚିନି ବଣ୍ଟନ କଲେଣି। ଆଉ ତାହେଲେ ହଁ ସାର୍ କେମିତି ଗଉଣୀରେ ଦଉଛନ୍ତି ଦେଖୁଛନ୍ତି। ହେଲେ ସାର୍, ଏଠି ଯେତିକି ଲୋକ ଜଳବନ୍ଦୀ, ତାଙ୍କୁ ଏ ବସ୍ତେ ଚୁଡ଼ା ଆଉ ଚିନି ପାଇବଟି? ଏ ତ ସମୁଦ୍ରକୁ ଶଙ୍ଖେ ଭଳିଆ ଲାଗୁଛି। ଯା ପାଉ ନ ପାଉ, ଗୋଟେ ଦେଖ, ଆମେ ହେଲୁ ନେତା ଲୋକ, ବୁଲି ବୁଲି କ'ଣ ସମସ୍ତଙ୍କୁ ବାଣ୍ଟିବୁ ନା କ'ଣ? ଏଇଟା ଜଷ୍ଟ ମିଡ଼ିଆ ପ୍ରଚାର ପାଇଁ ବସ୍ତେ ଚୁଡ଼ା ଧରିକି ପଳେଇ ଆସିଛୁ ଗୋଟେ ଦେଇକି। ନହେଲେ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ କହିଥାନ୍ତେ ବିଧାୟକ ଖାଲି ହାତରେ ଆଇଥିଲେ। ଅବଶ୍ୟ ସାର୍ ହେଲେ ଖୋଦ୍ ଶାସକ ନେତା, ପୂର୍ବରୁ ପ୍ରଶାସକ ଦାୟିତ୍ୱ ବି ତୁଲେଇଛନ୍ତି, ତେଣୁ ରିଲିଫ କେମିତି ଆଉ କେତେବେଳେ ଦେଲେ ଜନତା ଜାଣିବେ, ଅଭିଜ୍ଞତା ଅଛି। ହେଁ, ସାର୍ କ'ଣ କହୁଛନ୍ତି ଶୁଣିଆଟି। ଏବଂ ୟାଙ୍କର ସମସ୍ତ ପ୍ରକାର ସୁବିଧା ଯେରକମ ହେଇପାରିବ ତା ବ୍ୟବସ୍ଥା କରାଯାଉ। ଆଉ ସବୁ ପ୍ରକାର ସୁବିଧା ହେଇଯିବ। ଆହୁରି ଶୁଣନ୍ତୁ, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। ନେତା ଆଉ କ'ଣ କହନ୍ତେ? ତାପରେ ପାଣି ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। ନାଇଁ, ଆମେ ଏଠିକା ବନ୍ୟା ପରିସ୍ଥିତି ଲୋକଙ୍କୁ କେତେ ଦୂର ପ୍ରଭାବିତ କରିଛି ସେ ବାବଦେ ବିଜେଡି ସଭାପତିଙ୍କୁ ପଚାରିବା। ସାର୍, ଏଠି କେତେ ଗାଁ ଏମିତି ପାଣି ଘେରରେ ଅଛି? ଯୋଉ ଗାଁ କଥା ପଚାରୁଛନ୍ତି, ଏଠି ପ୍ରାୟ ସମୁଦାୟ ଇଏ କଣ ଥଙ୍ଗେଇଲେଣି? କେତେ ଗାଁ କହିକି ଆଉ ଗୋଟେ ପଚାରିଲେଣି। ଯୋଉ ଗାଁ କଥା ପଚାରୁଛନ୍ତି, ଏଠି ପ୍ରାୟ ସମୁଦାୟ ଆମଲା ଇଏ କି କଥା ହେଲା, ହଜମ ହଉନାହିଁ। ଆପଣ ଖୋଦ ଲୋକ ପ୍ରତିନିଧି ହେଇକି କେତେ ଗାଁ ପାଣି ଘେରରେ ଅଛି କହିପାରୁନାହାନ୍ତି? ପ୍ରାୟ 4000 ଲୋକ ସଂଖ୍ୟା ହେଉଛି 4000, ଘର ସଂଖ୍ୟା ପ୍ରାୟତଃ 225 ଘର। ନା ନା, ଇଏ କଥା ଗୁଡାକ ଥାଉ। ଇଏ ଲୋକଙ୍କୁ ପାଣି ଘେର ବେଳେ ଏମିତିଆ ଫ୍ୟୁଜ୍ ଆଉ ଦେଖେଇବାନି। ଏ ଭାଇ, ନଜର ରଖ, ଟିକେ ନଜର ରଖ, କୁଆଡେ ଗଲାଣି ଦେଶ ଖବର ରଖ, ଟିକେ ଖବର ରଖ। ଆଖି କାନ ଖୋଲି ଟିକେ ଚାରିଆଡେ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ। ତାପରେ ପାଣି ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। ଯୋଉ ଗାଁ କଥା ପଚାରୁଛନ୍ତି, ଏଠି ପ୍ରାୟ ସମୁଦାୟ